ବର୍ତ୍ତମାନ ଚିକେନ କରିବା ପ୍ରୋସେସ ଆରମ୍ଭ ହବ ଦେଖିବା। ଚୁଲ ଶିବୁ ଶିବା କହୁଥିଲା ମତେ କଲ୍ କରିକି ଲାଗି ଆସନ କରି ଦେଖୁନୁ ଦେଖି ସେ କହିଲା କି ଆଜି ବା କାଲି କରିବା ପାଇଁ ଏଇଥିରେ ବର୍ତ୍ତମାନ ହବ ଚିକେନ ଆମର ଏଇଥିରେ ହବ ଭାତଟା କାଢିଦେଲୁ କରେଇକି ପୁଟୁ ଚିକେନ ଟା ଏଇଥିରେ କରିବା ବଢିଆ ଇଏ ହବ। ବର୍ତ୍ତମାନ ପକେଇବା ତେଲଟା କୋଉ ତେଲ ଆମର ରହିଛି ଏଇଟା ଡବଲ କାଚିଗନି ସୋରିଷ ତେଲ ଏଇଟା ପକେଇବା ବର୍ତ୍ତମାନ ବଢିଆ ଟେଷ୍ଟ ହବ ଏଇଟା ପକେଇଲେ। ଲେଖିକି ରଖନ୍ତୁ ଯାହା ଯାହା ଏଠି ୟୁଜ ହଉଛି ସବୁ ସେଟା ଘରେ କଲାବେଳେ ୟୁଜ କରିବେ ଏଇଟା ଦେଖେଇଦେବେ ଏଇଟା ବର୍ତ୍ତମାନ ଏଇଟା କହିଲା ଆମର ଜାଇଫଳ ଗୁଜୁରାତି ଏଗୁଡା ସବୁ ଗୁଣ୍ଡ ହେଇକି କହିଲା ଏଇଟା। ବର୍ତ୍ତମାନ ପଡିବ କଟା ପିଆଜ ପଡିବ ବର୍ତ୍ତମାନ ପାଇଁ ବଢିଆ ବାସ୍ନା ଆସିଲା ପୁରା ଏବେ ଫ୍ଲେଭର ଆସିଲା ପୁରା ବି କଞ୍ଚା ଲଙ୍କା ପକେଇବା ବର୍ତ୍ତମାନ ଦେଖିପାରୁଥିବେ ଭଲସେ ରେସିପିଟା ଦେଖି ଦିଅନ୍ତୁ ଘରେ କରିକି ଟ୍ରାଏ କରିବେ କେବେ। ଭାଇକି ଲାଜ ଲାଗୁଛି ମତେ କ୍ୟାମେରାକୁ ଆସିବା ପାଇଁ ଭାଇ ମୁହଁ ଲୁଚେଇ ଦେଇଛନ୍ତି। ଦେଖିପାରୁଥିବେ ମାନେ ଆମ ହଷ୍ଟେଲ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଭାବେ ଗୋଟେ ନାଁ କରିଥିବା ଗୋଟେ ସୁଶିକ୍ଷିତ ବାଳକ। ଜୟ ଜଗନ୍ନାଥ। ଟମାଟୋ କାଟିବା ବର୍ତ୍ତମାନ ପାଇଁ ଦେଖିପାରିବେ ଟମାଟୋ କେମିତି କଟାଯାଏ ଦେଖନ୍ତୁ କାଟି ନଥିବେ ଆପଣ କେବେ। ଭଲ ଆସିବ ବି ହେଇଯିବ ହଷ୍ଟେଲ ବ୍ଲଗରେ ପକେଇଛି ମାନେ ଏଇ ଯୋଉ ଲାଗିନି ପୁଷ୍ପାରା ଟିଣ ପକେଇକି ଦେଖନ୍ତୁ ଏଇପରି ଭାବେ ଟମାଟୋ କାଟିବେ ନ କାଟିଲେ ହାତ ବି କଟି ଯାଇପାରେ ଆପଣଙ୍କର। ପରୀକ୍ଷା ଦେଇକି ତେଲ ଟିକେ ପଡିବ ରିଫାଇନ ତେଲ ପକେଇ ଦଉନ ଟିକେ ନାକୁ। ନାଇଁ ହେଇଯିବନି ସୋରିଷ ତେଲ କଣ ତେଲ କହିକି ତେଲ ପକେଇଦେଲ ନାଇଁ ହେଇଯିବ ନା ତେଲ ପକେଇବା ଚିକେନ ଗୋଡରେ ଲଗେଇବା ପରା ତେଲ ବର୍ତ୍ତମାନ ପଡିଲା ପଛରେ ପାଇଲାନି ବୋଲି ନକଲା ଯାଇ ପକଉନୁ ନକଲା ଯାଇ ପକା ରୋଷେଇଆ ବର୍ତ୍ତମାନ ଦେଖିପାରୁଥିବେ ପୁରା ଆମର ଯୋଉ ନୀଳଗିରି ବିଚ୍ ପାଖରେ ଅଛି ମେ ଫେୟାର ସେଇଠୁ ଧରା ହେଇକି ଆସିଛନ୍ତି ଗୋଟେ ରାତି ପାଇଁ ରୋଷେଇ କରିବେ। ଯଦି ଏଇ ଚିକେନ ତରକାରୀ ଆପଣଙ୍କୁ ଖାଇବାର ଅଛି ଏ ଭିଡିଓଟିକୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଭିଡିଓରେ ଅଧିକରୁ ଅଧିକ ସେୟାର କରନ୍ତୁ ମୁଁ ପାର୍ସଲ କରି ଆପଣଙ୍କ ପାଖକୁ ଘରକୁ ପଠେଇଦେବି ଚିକେନ ତରକାରୀଟା। ଏଇଟା ଦର୍ଶକ ମାନଙ୍କ ପାଇଁ ଭଲ ପାଇବା ଭିଉୟର୍ସ ମାନଙ୍କ ପାଇଁ। ବର୍ତ୍ତମାନ ପକେଇବା ଆମେ ରସୁଣ ବଟା ପକେଇବା ଆମେ ପେଷ୍ଟ ଯୋଉଟା କରି ରଖିଛେ ଆମେ ଅଦା ପଡିବ ପୁଣି ଅଦା ଅଳ୍ପ କିଛି ପାଣି ଦେଇକି ଭଲସେ କଷିବେ ଆଗୁଆ ମସଲାଟା ତାହେଲେ ଯାଇକି ପୁରା ଫ୍ଲେଭର ଆସିବ ଟେଷ୍ଟ ଆସିବ ଚିକେନ କରିବ ପୁରା। ଭିଡିଓଟି କେମିତି ଲାଗିଲା ଚିକେନ ତରକାରୀ କେମିତି ଥିଲା ପୁରା ଏମିତି ପୁରା ଲାଷ୍ଟକୁ କହିବି ପୁରା ଖାଇସାରିକି ଓପିନିଅନ ଦେବି ତ ଆପଣମାନେ କହିବେ କେମିତି ଲାଗିଲା କେମିତି କଣ ରେସିପି। ବର୍ତ୍ତମାନ ମସଲା ପକେଇବା ଆମେ ହଳଦୀ ହଳଦୀ ହେଇଯିବ ଚିକେନ ପକେଇ ପରା
ବର୍ତ୍ତମାନ ପଡ଼ିବ ଏବେ ଏବେ କ'ଣ ଏଇଟା ଜିରା ଜିରା ପାଉଡ଼ରଟା ପଡ଼ିବ। କିଲୋରେ ଗୋଟେ ପଡ଼ିବ ମାଛ ମସଲା। ବର୍ତ୍ତମାନ ପଡ଼ିବ ଧନିଆ ପାଉଡ଼ର। ଧନିଆ ପଡ଼ିଲା ବର୍ତ୍ତମାନ। ଏବେ ପକେଇବା ଚିକେନ ମସଲା ପକେଇବା। କାଶ୍ମୀର ଚିଲି ଆଉ ଲଙ୍କାଗୁଣ୍ଡ ବର୍ତ୍ତମାନ ଲଙ୍କାଗୁଣ୍ଡ ପକେଇବା ଟିକେ ଅଳ୍ପ ପକା ସେତିକି ହେଲା ରାଗ ହେଇଯିବ। ପାଣି ଟିକେ ଦେଇଦେବା ବର୍ତ୍ତମାନ ପାଇଁ। ଦେଖିବା ତେବେ ଗ୍ରେଭିଟା ପୁରା ମସ୍ତ ହେଇଯାଇଛି। ଘୋଡ଼େଇ ଦେବା ଟିକେ କିଛି ସମୟ ପାଇଁ। ଧରଥା କାଢ଼ିବୁ ସାଙ୍ଗେ ସାଙ୍ଗେ ଧରଥା କାଢ଼ିବୁ ଏଇଟା କାଢ଼ିବୁ ସାଙ୍ଗେ ସାଙ୍ଗେ ଲାଗିଯିବ। ଦେଖିବା ତ ବର୍ତ୍ତମାନ ଚିକେନ ପଡ଼ିଗଲା। କଷା ଚାଲିଛି ଚିକେନର। ଚିକେନ କଷା ଚାଲିଛି ବର୍ତ୍ତମାନ। ପଡ଼ିଗଲା ଜଷ୍ଟ ପଡ଼ିଲା ଏବେ ଚିକେନ। ଘୋଡ଼େଇ ଦେବା। ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଚିକେନ ତରକାରୀ ସରି ସରି ଆସିଲାଣି। ତ ଏବେ ଖାଇବା ବସିବା ସମସ୍ତେ। ଆଉ 5 ମିନିଟରୁ 10 ମିନିଟ୍ ଲାଗିବ ଚିକେନ ହେବା ପାଇଁ। ହେଇଗଲାଣି ପ୍ରାୟ ଦେଖିପାରୁଥିବେ। ଥାଳି ଫାଳି ସବୁ ଧୁଆଇକି ଆସିଲା। ବସିବେ ଏବେ ଖାଇବା ପାଇଁ। ଓଳିଆ ଓଳି କରିଦେବୁ ଟିକେ ବସିକି ଖାଇବା। ଟେଷ୍ଟ ହେଇଛି କ'ଣ କହିବା। ଚିକେନ ତରକାରୀ ହେଇସାରିଲାଣି। ବର୍ତ୍ତମାନ ଗରମ ମସଲା ପକାଇଦେବା ଆମେ ଏବେ। ଗଳି ପଡ଼ିବ ଶାଢ଼ୀ ଭିଡ଼ି ତ ଭିଡ଼ ଆଉ ପକେଇନ ଆରେ ତାକୁ କିପରି କ'ଣ ଧରୁଛୁ? ମସଲା ପକେଇନ ବନ୍ଦ ନୁ ସରିଗଲା ବର୍ତ୍ତମାନ ପାଇଁ। ଗରମ ମସଲା ପକାଇଦେବା ଏବେ। ବର୍ତ୍ତମାନ ଭାତ କଡ଼ା ହେଇଗଲା ଏବେ। କାହିଁ କାଟୁଛି ସେମିତି କରୁଛୁ ଯେ ସେତିକି ନାଇଁ ଏଥିରୁ ଭାତ କାଟନି। ସେ ଗୋଟେ ଥର କେମିତି ଭାତ କାଟ। ତରକାରୀ ଦେଖିପାରୁଥିବେ ଏବେ କଡ଼ା ହବ ଏଇଟା। କଡ଼ା ହବ ଦେଖିପାରୁଥିବେ। ଏଇଟା ରହିଲା ସିନା ପିସ୍ଟା। ଚୁସ୍ତା ବର୍ତ୍ତମାନ କିଶୋର ଭାଇ ମଟନ ବାଢୁଛନ୍ତି ବସିକି। ଘିଉ କିଛି କହିବାକୁ ନାହିଁ। ପାଟିରେ ସଫଲ ପୁରେଇଛନ୍ତି। ବର୍ତ୍ତମାନ ସରିଗଲା। ଖାଇବା ଟେଷ୍ଟ କରିବା। କେମିତି ଟେଷ୍ଟ ହେଇଛି କ'ଣ? तो गाइस आज वीडियो एट रखा। वीडियो केमती लगे कमेंट बॉक्स जनइबे। वीडियो को अत्यधिक लाइक करेंगे। अधिक अधिक शेयर करूँ। अधिक लोक जमी वीडियो पहुँची पार। तो पुणी देखा नुआ वीडियो पुणी नुआ इंटरेस्टिंग वीडियो से विदाय दिंतु। रही जय जगन्नाथ।